ସବସ୍କ୍ରାଇବ୍ କରନ୍ତୁ ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ରସୁଣର ଉପକାରିତା, ପୁରୁଷଙ୍କ ପାଇଁ ବହୁତ ଫଳପ୍ରଦ ଭଜା ରସୁଣ। ରସୁଣ ସେବନ ଶାରୀରିକ ଦୁର୍ବଳତାରେ ପୀଡ଼ିତ ଲୋକଙ୍କ ପାଇଁ ବହୁତ ଉପକାରୀ ଭାବେ ଜଣାଶୁଣା। ଏହା କେବଳ ଯେ ଇମ୍ୟୁନିଟି ବଢ଼ାଇଥାଏ ତାହା ନୁହେଁ, ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରେଇ ପାରେ। ଏହାର ନିୟମିତ ସେବନରେ ଯୌନ ସମସ୍ୟା ବି ଶେଷ ହୋଇଯାଏ। ରସୁଣରେ ଅନେକ ଏମିତି ଔଷଧୀୟ ଗୁଣ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଫଳପ୍ରଦ ହୋଇଥାଏ। ବିଶେଷ ରୂପେ ପୁରୁଷଙ୍କ ପାଇଁ ରସୁଣ ସେବନ ଅଧିକ ଉପକାରୀ ଭାବେ ଜଣାଯାଏ। ଏହି ପୁରୁଷ ଯଦି ପୁରୁଷ ଶୀଘ୍ର ଥକିଯାଏ ବା ଦୁର୍ବଳ ଅନୁଭବ କରେ, ସେତେବେଳେ ଭଜା ହୋଇଥିବା ରସୁଣକୁ ଦୁଗ୍ଧ ସହ ଚୋବାଇ ଖାଇବାରେ ପରାମର୍ଶ ଦିଆଯାଇଥାଏ। ଏହାର ନିୟମିତ ସେବନରେ ଶରୀରରୁ ଅନେକ ବଡ଼ ବଡ଼ ରୋଗରୁ ସୁରକ୍ଷା ମିଳେ। ଓଜନ ସହ ଏହା ଡାଇବେଟିସ୍କୁ ନିୟନ୍ତ୍ରିତ କରିଥାଏ। ଆସନ୍ତୁ ଜାଣିବା ଭଜା ରସୁଣର ଛଅଟି ଉପକାର ବିଷୟରେ। ନମ୍ବର 1, ଥକାପଣ ଦୂର କରେ। ଭଜା ହୋଇଥିବା ରସୁଣର ଦୁଇଟି କୋଲା ପ୍ରତିଦିନ ଖାଲି ପେଟରେ ଖାଇବା ଦ୍ୱାରା ଫଳପ୍ରଦ ହୋଇଥାଏ। ଏଥିରେ ଆପଣ ଆକ୍ଟିଭ ଅନୁଭବ କରିପାରନ୍ତି ଏବଂ ଆପଣଙ୍କର ଫିଟନେସ୍ ଦିନକୁ ଦିନ ଦୃଢ଼ ହୋଇପାରେ। ନମ୍ବର 2, ପୋଷକ ତତ୍ତ୍ୱରେ ଭରପୁର। ରସୁଣରେ ଆବଶ୍ୟକ ମୁତାବକ ଖଣିଜ vitamin C, vitamin B6, phosphorus, manganese, zinc, calcium ଓ ଆଇରନ୍ ମିଳିଥାଏ। ଏହା ବ୍ୟତୀତ ଏଥିରେ କିଛି ମାତ୍ରାରେ ପ୍ରୋଟିନ୍ ଓ ଆୟାମିନ୍ ଓ ପେଣ୍ଟୋଥେନିକ୍ ଏସିଡ୍ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ନମ୍ବର 3, ରସୁଣ ଥଣ୍ଡା, କାଶ ଓ କଫରୁ ରକ୍ଷା କରେ। ଭଜା ହୋଇଥିବା ରସୁଣ ଆପଣଙ୍କ ଥଣ୍ଡା, କାଶ, କଫ ଦୂର କରିବାରେ ସାହାଯ୍ୟ କରିଥାଏ। ଭଜା ହୋଇଥିବା ରସୁଣରେ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଓ ଆଣ୍ଟିଫଙ୍ଗଲ ଗୁଣ ଥାଏ, ଯାହାକି ଫ୍ଲୁରେ ହେବାକୁ ଥିବା ଏହି ରୋଗର ଶରୀରର ରକ୍ଷା କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଯୌନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯୌନ ସମସ୍ୟାରେ ପୀଡ଼ିତ ସବୁ ପୁରୁଷଙ୍କୁ ରସୁଣର ସେବନ କରିବା ଖୁବ୍ ଉତ୍ତମ ଅଟେ। ଭଜା ହୋଇଥିବା ରସୁଣରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ବୃଦ୍ଧି କରିବା ଗୁଣ ଥାଏ, ଯାହା ପୁରୁଷଙ୍କ ଯୌନ ସ୍ୱାସ୍ଥ୍ୟକୁ ଉତ୍ତମ କରି ଗଢ଼ିଥାଏ। ନମ୍ବର 5, ବିଷାକ୍ତ ପଦାର୍ଥକୁ ହଟାଇଥାଏ। ରସୁଣ ଆମର ଶରୀରରୁ ବିଷାକ୍ତ ଜିନିଷକୁ ବାହାରି କରିଦେଇଥାଏ। ରାତିରେ ଶୋଇବା ପୂର୍ବରୁ ଭଜା ହୋଇଥିବା ରସୁଣ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏଥିରେ ଶରୀରରେ ଥିବା ବିଷାକ୍ତ ତତ୍ତ୍ୱ ପରିସ୍ରା ଆକାରରେ ବାହାରକୁ ନିର୍ଗତ ହୋଇଯାଇଥାଏ। ନମ୍ବର 6, ହାର୍ଟକୁ ସୁସ୍ଥ ରଖିଥାଏ। ରସୁଣରେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ, ଯାହା ହାର୍ଟ ପାଇଁ ସବୁଠୁ ବେଶୀ